ଓଡ଼ିଶା ନିର୍ମାଣ ନିଗମ ତରଫରୁ କ୍ଲର୍କ ପାଇଁ ନିଯୁକ୍ତିଟି ରହିଛି। ଏଠାରେ କେବଳ ରିଟିନ୍ ଏକ୍ଜାମ ମାଧ୍ୟମରେ ଆପଣଙ୍କର ସିଲେକ୍ସନ କରାଯିବ ଏବଂ ଏହି ପଦବୀରେ ଆବେଦନର ଶେଷ ତାରିଖଟି ରହିଛି 5 ନଭେମ୍ବର 2020। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ ତରଫରୁ ଭେକେନ୍ସିଟି ରହିଛି। ଆପଣଙ୍କର ପୋଷ୍ଟ ନେମ୍ ରହିଛି କ୍ଲର୍କ ପାଇଁ ଭେକେନ୍ସିଟି ରହିଛି। ଭେକେନ୍ସି ଡିଟେଲ୍ସ, ସର୍ବମୋଟ ଉପରେ ନଅ ଗୋଟି ଭେକେନ୍ସି ରହିଛି। ୟୁଆର୍ ପାଇଁ ରହିଛି ପାଞ୍ଚଟି ଭେକେନ୍ସି। ୟୁଆର୍ ପାଇଁ ପାଞ୍ଚଟି ଭେକେନ୍ସି ରହିଥିବା ବେଳେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି ଭେକେନ୍ସି ରହିଛି, ଏସଇବିସି କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଭେକେନ୍ସି ରହିଛି, ଏସସି କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଭେକେନ୍ସି ରହିଛି ଏବଂ ଏସଟି କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଦୁଇଟି ଭେକେନ୍ସି ରହିଥିବା ବେଳେ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟେ ଭେକେନ୍ସି ରହିଛି। ତ ଦେଖନ୍ତୁ, ଏଠାରେ ଓବିସି କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନଙ୍କର ଭେକେନ୍ସି ନାହିଁ। ତ ଓବିସି କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ କଣ କରିବେ ନା ୟୁଆର୍ ରେ ଆବେଦନ କରିବେ। ତ ଦେଖନ୍ତୁ, ହୁ can apply? ଏହି ପଦବୀରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ ଆବେଦନ କରିପାରିବେ ଏବଂ ଜେଣ୍ଡରଟି ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଉଭୟ ପୁରୁଷ ଏବଂ ମହିଳା ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ, ଆପଣ ଏହି ପଦବୀରେ ସିଲେକ୍ସନ ହୋଇସାରିଲା ପରେ ଆପଣଙ୍କର ଜବ୍ ଲୋକେସନ ରହିବ ଭୁବନେଶ୍ୱରରେ। ଏବଂ ଆପ୍ଲାଏ ମୋଡ୍, ଆପଣ ଯେଉଁ ଏହି ପଦବୀଟିକୁ ଆବେଦନ କରିବେ, ତାହା ଆପଣଙ୍କର ଥ୍ରୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆପ୍ଲାଏ ଲାଷ୍ଟ ଡେଟ୍, ଆପଣ ଯେଉଁ ଆବେଦନ କରିବେ, ନଭେମ୍ବର 5, 2020 ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ ଫି ଏଠି ନିଲ୍ ରହିଛି, କୌଣସି ଫି ରହିନାହିଁ। ଜେନେରାଲ ହୁଅନ୍ତୁ ବା ଏସଇବିସି ହୁଅନ୍ତୁ ବା ଓବିସି ହୁଅନ୍ତୁ, କୌଣସି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଠାରେ ଆପ୍ଲିକେସନ ଫି ରହିନାହିଁ। ଆପଣ ଫ୍ରିରେ ଆବେଦନ କରିପାରିବେ। ତ ମୁଁ ନିଶ୍ଚୟ କହିବି, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଏହି ପଦବୀରେ ଆବେଦନ ନିଶ୍ଚୟ କରିବେ। ଏବଂ ଦେଖନ୍ତୁ, ଆଡ୍ରେସଟି ରହିଛି, ଆପଣ ଯେଉଁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, ତା ଆଡ୍ରେସଟି ରହିଛି The Mining Director, OCC Ltd, Unit VIII, Gopabandhu Nagar, Bhubaneswar. Pin କୋଡଟି ହେଉଛି 751012। ଏବଂ ଏଜ୍ ଲିମିଟ୍, ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ଏଜ୍ ଲିମିଟଟି ରହିଛି ଆପଣଙ୍କର ମିନିମମ୍ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 32 ବର୍ଷ ହୋଇଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଏଜ୍ କାଲକୁଲେସନ ହେବ ଆପଣଙ୍କର 31 ଅଗଷ୍ଟ 2020ରୁ ଏବଂ ଏଜ୍ ରିଲାକ୍ସେସନ ମଧ୍ୟ ଆପଣଙ୍କର ରହିବ। ଏସସି, ଏସଟି କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନଙ୍କର ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ ରହିବ। ତ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା, କ୍ୱାଲିଫିକେସନ ଆପଣଙ୍କର ଏଇଠି ରହିଛି, ମିନିମମ୍ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଏବଂ ଆପଣଙ୍କ ପାଖରେ ପିଜିଡିସିଏ ସାର୍ଟିଫିକେଟ ରହିଥିବା ଦରକାର ଏବଂ କୌଣସି ବି ଏକ୍ସପିରିଏନ୍ସ ଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଯେଉଁ ବ୍ୟାଚଲର ଡିଗ୍ରୀଟି ଆପଣ କରିଥିବେ, ଏନି ଡିସିପ୍ଲିନ, ଯେକୌଣସି ଷ୍ଟ୍ରିମରେ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ସାଲେରୀ ରହିଛି ଆପଣଙ୍କର ମନ୍ଥଲି ସାଲେରୀ 9000 ଟଙ୍କା ରହିଛି। ତାପରେ ଆପଣଙ୍କର ଧୀରେ ଧୀରେ ସାଲେରୀ ଇନକ୍ରିଜ ହବ। ଏବଂ ସିଲେକ୍ସନ ପ୍ରୋସେସ ଦେଖନ୍ତୁ, କେବଳ ରିଟିନ୍ ଟେଷ୍ଟ ହବ, ତାପରେ ଗୋଟେ ସ୍କିଲ୍ ଟେଷ୍ଟ ହବ, ତାପରେ ସିଧାସଳଖ ଆପଣ ଏହି ପଦବୀରେ ନିଯୁକ୍ତି ପାଇପାରିବେ। ବହୁତ ବଡ ଅପରଚୁନିଟି ରହିଛି। ପ୍ରତ୍ୟେକ ବ୍ୟକ୍ତି ଏହି ପଦବୀରେ ଆବେଦନ କରନ୍ତୁ। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାରମେଣ୍ଟଟି ରହିଛି ଆପଣଙ୍କର, ପ୍ରଥମେ ରହିଛି all education certificate and marksheet, computer certificate, caste certificate। ଯଦି ଆପଣ ଏସସି, ଏସଟି, ଏସଇବିସି କ୍ୟାଣ୍ଡିଡେଟ୍ରୁ ବିଲଙ୍ଗ କରୁଥିବେ, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟଟି ଦେବେ। ଏବଂ two recent passport size photo, ଯାହାକି ଆପଣ 6 ମାସ ମଧ୍ୟରେ ଉଠେଇଥିବା ପାସପୋର୍ଟ ସାଇଜ ଫଟୋଟିକୁ ଦେବେ। ଏବଂ 5 ନମ୍ବରରେ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ। ଯେକୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ ଥିବ, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ ମଧ୍ୟ ଦେବେ। ତ ଦେଖନ୍ତୁ, ଏହି ପଦବୀକୁ ଆବେଦନ କରିବା ପୂର୍ବରୁ ଡେସ୍କ୍ରିପସନରେ ଭିଜିଟ୍ କରନ୍ତୁ। ଅଫିସିଆଲ ୱେବସାଇଟର ଲିଙ୍କ ଦିଆଯାଇଛି। ଅଫିସିଆଲ ୱେବସାଇଟରେ ଭିଜିଟ୍ କରି ସାରିଲା ପରେ ଆପଣ ଏହି ପଦବୀରେ ଆବେଦନ ନିଶ୍ଚୟ କରିବେ। କୌଣସି ଫି ରହିନାହିଁ। ସମସ୍ତେ ଏହି ପଦବୀରେ ଆବେଦନ କରନ୍ତୁ। ବୋଥ୍ ମେଲ୍ ଆଣ୍ଡ ଫିମେଲ ଏହି ପଦବୀରେ ନିଶ୍ଚୟ ଆବେଦନ କରିବେ।